ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ 30ଟି କିଚେନ୍ ଟିପ୍ସ ଜାଣିବା। ପ୍ରଥମଟି ହେଉଛି, ରୁଟିକୁ ନରମ କରିବା ପାଇଁ ଚାହୁଁଥିଲେ ହାଲକା ଗରମ ପାଣି ଦେଇକି ଚକଟନ୍ତୁ। ଦେଖିବେ, ଅଟା ନରମ ହେବା ସହିତ ରୁଟି ମଧ୍ୟ ବଢ଼ିଆ ଫୁଲିବ ଏବଂ ବହୁତ ସମୟ ପର୍ଯ୍ୟନ୍ତ ରୁଟି ନରମ ରହିବ। ଦୁଇ ନମ୍ବର, ଫ୍ରିଜରୁ ଦୁର୍ଗନ୍ଧ ଆସୁଥିଲେ ନ୍ୟୁଜ୍ ପେପରକୁ ଟିକେ ଓଦା କରିକି ଗୁଡ଼େଇକି ଫ୍ରିଜ୍ ଭିତରେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ରଖିଦିଅନ୍ତୁ। ତାପରେ ନ୍ୟୁଜ୍ ପେପର ସବୁ କ'ଣ କରିଥିବ ନା ଦୁର୍ଗନ୍ଧ ଗୁଡ଼ିକୁ ଟାଣି ନେଇଯାଇଥିବ। ତାପରେ ନ୍ୟୁଜ୍ ପେପରକୁ 8 ଘଣ୍ଟା ପରେ କାଢ଼ିକିରି ଫୋପାଡ଼ି ଦିଅନ୍ତୁ। ଦେଖିବେ, ଫ୍ରିଜରେ ଆଉ ଦୁର୍ଗନ୍ଧ ରହିବନି, ଫ୍ରିଜ୍ ପୁରା ଫ୍ରେଶ୍ ଲାଗିବ। ତିନି ନମ୍ବର, ଡାଲମା ତରକାରୀକୁ ଟେଷ୍ଟି କରିବା ପାଇଁ ଚାହୁଁଥିଲେ ନର୍ମାଲ ପାଣି ବଦଳରେ ଉଷୁମ ପାଣି ବ୍ୟବହାର କରନ୍ତୁ ଏବଂ ଉଷୁମ ପାଣି ବା ଗରମ ପାଣି ତରକାରୀରେ ଦେଲେ ତରକାରୀ ଖୁବ୍ ଟେଷ୍ଟି ହେବ ଆଉ ଜଲ୍ଦି ବି ହେଇଯିବ। ଚାରି ନମ୍ବର, କଞ୍ଚା ଲଙ୍କାରୁ ଡେମ୍ଫ ଛଡ଼ାଇ ଏବଂ ରସୁଣରୁ ଚୋପା ଛଡ଼ାଇ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜରେ ଷ୍ଟୋର କରିକି ରଖିଲେ ତା ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହୋଇକି ରହିବ। ପାଞ୍ଚ ନମ୍ବର, ବିରି ଜାଇ କିମ୍ବା ମୁଗ ଜାଇକୁ ଜଲ୍ଦି ବତୁରିବା ପାଇଁ ଚାହୁଁଥିଲେ ଗରମ ପାଣିରେ ବ୍ୟବହାର କରନ୍ତୁ। ଜାଇ ଗୁଡ଼ିକ ବହୁତ ଜଲ୍ଦି ବତୁରିଯିବ। ଛଅ ନମ୍ବର, ସୁଜିରେ ପୋକ ନ ହେବା ପାଇଁ ବା ସୁଜି ଜଲ୍ଦି ନଷ୍ଟ ନ ହେବା ପାଇଁ ସୁଜିକୁ ଟିକେ ହାଲକା ଫ୍ରାଏ କରିକି, ଥଣ୍ଡା କରିକି ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର କରିକି ରଖିଦିଅନ୍ତୁ। ଦେଖିବେ, ସୁଜିରେ ପୋକ ହେବନି ଆଉ ଏବଂ ସୁଜି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର ହେଇକି ରହିବ। ସାତ ନମ୍ବର, ବେସିନ୍ ସଫା କରିବା ପାଇଁ ଏବଂ ବେସିନରେ ଅସରପା ନ ହେବା ପାଇଁ ଗରମ ପାଣିରେ କିଛି ଭିମ୍ ଲିକ୍ୱିଡ଼ ମିଶାଇ ସେଇ ଉଷୁମ ପାଣିରେ ବେସିନ୍ ସଫା କରନ୍ତୁ। ଦେଖିବେ, ବେସିନ୍ ବହୁତ ବଢ଼ିଆ ସେ ସଫା ହେଇଯିବ ଏବଂ ଦୁର୍ଗନ୍ଧ ଆଉ ହେବନି, ତା ସହିତ ବେସିନରେ ଅସରପା ମଧ୍ୟ ଆଉ ହେବ ନାହିଁ। ଆଠ ନମ୍ବର, ମୁଗ ଡାଲିକୁ ସ୍ୱାଦିଷ୍ଟ କରିବା ପାଇଁ ଚାହୁଁଥିଲେ ମୁଗ ଡାଲିକୁ ଟିକେ ଫ୍ରାଏ କରିକି ଡାଲମା କରନ୍ତୁ। ଦେଖିବେ, ଡାଲମା ପୁରା ଟେଷ୍ଟି ଲାଗିବ। ନଅ ନମ୍ବର, ହାଣ୍ଡି ଧରା କପଡ଼ା, ଘର ପୋଛା କପଡ଼ାକୁ ରାତିରେ ହାଲକା ଉଷୁମ ପାଣିରେ ୱାସିଂ ପାଉଡ଼ର ମିଶାଇକି ଭିଜାଇ ରଖନ୍ତୁ। ସକାଳୁ ଧୋଇ ଦିଅନ୍ତୁ। ଦେଖିବେ, କପଡ଼ା ପୁରା ଭଲସେ ସଫା ହେଇଯିବ। 10 ନମ୍ବର, ପ୍ରେସର କୁକରରୁ ପାଣି ନ ବାହାରିବା ପାଇଁ ଡାଲି ବସାଇ ତା ଉପରେ 3 ଡ୍ରପ୍ ଖଣ୍ଡେ ତେଲ ପକାଇ ଦିଅନ୍ତୁ ଏବଂ ହୁଇସିଲରେ ମଧ୍ୟ 2 ଡ୍ରପ୍ ତେଲ ପକାଇ ଦିଅନ୍ତୁ। ଦେଖିବେ, ପ୍ରେସର କୁକରରୁ ଆଉ ପାଣି ବାହାରିକି ଆସିବ ନାହିଁ। 11 ନମ୍ବର, ଶାଗକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ପ୍ରଥମେ ଶାଗକୁ ନ୍ୟୁଜ୍ ପେପରରେ ଗୁଡ଼ାଇକି ପଲିଥିନରେ ବାନ୍ଧିକି ଫ୍ରିଜରେ ରଖିଦିଅନ୍ତୁ। ଦେଖିବେ, ଶାଗ 4ରୁ 5 ଦିନ ପର୍ଯ୍ୟନ୍ତ ସେମିତି ହିଁ ଫ୍ରେଶ୍ ରହିବ। 12 ନମ୍ବର, ଜିରାକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ 5ରୁ 6ଟା ଲବଙ୍ଗ ଜିରା ଡବାରେ ପକାଇ ଦିଅନ୍ତୁ। ଦେଖିବେ, ଜିରା ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। 13 ନମ୍ବର, ତ ଆମ ପ୍ରାୟ ଗୃହିଣୀମାନେ ତରକାରୀ କଲାପରେ ନା ତରକାରୀଟା ପୁରା ଟିକେ ଲୁଣିଆ ହେଇଯାଏ, କେତେବେଳେ ହେଉଛି ଲୁଣିଆ। ତ ଯେତେବେଳେ ଦେଖିବେ କି ତରକାରୀ ଟିକେ ଲୁଣିଆ ହେଇଯାଇଛି, ତାହେଲେ ତରକାରୀରେ କିଛି ଅଟା ଗୁଳା ହେଲା, ଅଟା ଗୁଳା ପକାଇ ଦିଅନ୍ତୁ ଏବଂ କିଛି ସମୟ ପରେ ସେ ଗୁଳାଟିକୁ କାଢ଼ି ଦିଅନ୍ତୁ। ଅଟା ଗୁଳା କ'ଣ କରିଥିବ ନା ସବୁ ଲୁଣ ତାକୁ ଭିଡ଼ି ଦେଇଥିବ। ଆଉ ଗୋଟିଏ ଉପାୟରେ ଆପଣ ବି କରିପାରିବେ, ଚାହିଁଲେ ସେଥିରେ କିଛି ସିଝା ଆଳୁ ତରକାରୀ ପକାଇଦେବେ। ଦେଖିବେ, ତରକାରୀ ଆଉ ଏତେ ଲୁଣିଆ ଲାଗିବନି, ଠିକ୍ ଠାକ୍ ଲାଗିବ। ତାପରେ ହେଲା 14 ନମ୍ବର, ଯଦି କ୍ଷୀର ଗରମ କରିବା ସମୟରେ କ୍ଷୀର ଉତୁରିକି ବାହାରକୁ ପଳେଇ ଆସୁଛି, ତାହେଲେ କ'ଣ କରିବେ ନା କ୍ଷୀର ପାତ୍ରରେ ଗୋଟେ କାଠ ଚାମଚ କିମ୍ବା ଗୋଟେ ଡଙ୍କିଟେ ରଖିଦେବେ। କ୍ଷୀର ଆଉ ଉତୁରିକି ଆସିବ ନାହିଁ। 15 ନମ୍ବର, ପୁରୀ ନରମ କରିବାକୁ ଚାହୁଁଥିଲେ ଅଟା ଚକଟିବା ସମୟରେ ସେଥିରେ 1 ଚାମଚ ସୁଜି କିମ୍ବା 1 ଚାମଚ ଚାଉଳ ଗୁଣ୍ଡ ମିଶାଇ ଦିଅନ୍ତୁ। ଦେଖିବେ, ପୁରୀ ପୁରା ବହୁତ ବଢ଼ିଆ ନରମ ହେବ ଆଉ ବହୁତ ଫୁଲା ଫୁଲା ମଧ୍ୟ ହେବ। 16 ନମ୍ବର, ରୁଟି କରି ସାରିବା ପରେ ରୁଟିକୁ ଅଧିକ ସମୟ ନରମ ରଖିବାକୁ ଚାହୁଁଥିଲେ ରୁଟି ଉପରେ କିଛି ଖଣ୍ଡ ଅଦା ଅଦା ରଖିଦିଅନ୍ତୁ। ଦେଖିବେ, ରୁଟି ନରମ ରହିବ। 17 ନମ୍ବର, ଲଙ୍କା ଗୁଣ୍ଡକୁ ଅଧିକ ଦିନ ସୁରକ୍ଷିତ ରଖିବାକୁ ଚାହୁଁଥିଲେ ସେଥିରେ ଟିକେ ହେଙ୍ଗୁ ଗୁଣ୍ଡ ପକାଇ ଦିଅନ୍ତୁ ଅଥବା ଲଙ୍କା ଗୁଣ୍ଡରେ କିଛି ଲୁଣ ମିଶାଇଲେ ଲଙ୍କା ଗୁଣ୍ଡ ଅଧିକ ଦିନ ରୁହେ, କେବେ ବି ଫିମ୍ପି ଧରେ ନାହିଁ। ଆପଣ ଯଦି ଲୁଣ ମିଶାଇବାକୁ ଚାହୁଁନାହାନ୍ତି, ତାହେଲେ ସେଥିରେ ଆପଣ ଟିକେ ହେଙ୍ଗୁ ମିଶାଇକି ରଖିପାରିବେ। ଓକେ, ତ ନେକ୍ସଟ ହେଲା 18 ନମ୍ବର। ଅଟା ଚକଟିବା ବେଳେ ସେଥିରେ ଟିକେ ତେଲ କିମ୍ବା କ୍ଷୀର ମିଶାନ୍ତୁ। ଏହାଦ୍ୱାରା ରୁଟି ନରମ ହେବ। ଅଥବା ଅଟାରେ ଦହି ମିଶାଇ ଚକଟିଲେ ବି ରୁଟି ନରମ ହେବ, ତା ସହିତ ଅଧିକ ସ୍ୱାଦିଷ୍ଟ ବି ଲାଗିବ। 19 ନମ୍ବର, ଘରେ ଇଟିଲି କରିବା ସମୟରେ ଆଣରେ ବା ସୋଦୁଅରେ ଅଳ୍ପ ଟିକିଏ କ୍ଷୀର ମିଶାଇ ଦେଲେ ଇଟିଲି ନରମ ହେବା ସହିତ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। 20 ନମ୍ବର, ଅଣ୍ଡା ସିଝେଇବା ବେଳେ ସମସ୍ତେ ପ୍ରାୟ କୁହନ୍ତି ଯେ ଅଣ୍ଡା ଫାଟି ଯାଉଛି। ତ ଆପଣ ସେତେବେଳେ କ'ଣ କରିବେ ନା, ଅଣ୍ଡା ସିଝେଇଲା ବେଳେ ଅଳ୍ପ ଟିକିଏ ଲୁଣ ପକାଇଦେବେ। ଦେଖିବେ ଅଣ୍ଡା ଆଉ ଫାଟିବନି। 21 ନମ୍ବର, ଇଟିଲି ବନାଇବା ପାଇଁ ଚାଉଳ ଏବଂ ବିରି ସାଥିରେ ସେଥିରେ କିଛି ମେଥି ଦାନା ଭିଜେଇ ଦିଅନ୍ତୁ। ଦେଖିବେ ଇଟିଲି ପୁରା ସଫ୍ଟ ହେବ। 22 ନମ୍ବର, ସବୁଜ ପନିପରିବା ଗୁଡ଼ିକୁ ରୋଷେଇ କଲା ସମୟରେ କେବେ ବି ଆପଣମାନେ ଖାଇବା ସୋଡ଼ାର ୟୁଜ୍ କରନ୍ତୁ ନାହିଁ। କାରଣ ଖାଇବା ସୋଡ଼ା ୟୁଜ୍ କଲେ ପନିପରିବାରେ ଯେତକ ଥିବ ସବୁ ଭିଟାମିନ୍ସ ଆଉ ମିନେରାଲ୍ସ ସବୁ ନଷ୍ଟ ହୋଇଯାଇଥାଏ। ଆମେ ଯାହା ଖାଇବା, ଆମକୁ ସେଥିରୁ କିଛି ମିଳିବନି। ତେଣୁକରି କେବେ ବି ଆପଣ ସବୁଜ ପନିପରିବାକୁ ୟୁଜ୍ କରୁଛନ୍ତି, ଯେତେବେଳେ ରୋଷେଇ କରୁଛନ୍ତି, ସେତେବେଳେ କେବେ ବି ସୋଡ଼ା ପକାନ୍ତୁ ନାହିଁ। 23 ନମ୍ବର, ଦୋସା ବନେଇବା ପୂର୍ବରୁ ତାୱାରେ ଆପଣ ବାଇଗଣର ଡେମ୍ଫ କିମ୍ବା ପିଆଜ ଟୁକୁଡ଼ା ନେଇକି ତେଲରେ ବୁଡ଼େଇକି ତାୱାରେ ଯଦି ଘଷିଦେବେ, ତାହେଲେ ଦୋସା ଗୁଡ଼ିକ ଆଉ ତାୱାରେ ଲାଗିବନି। 24 ନମ୍ବର, ଆଚାର ଡବାରେ ରଖିବା ପୂର୍ବରୁ ସେଥିରେ ହେଙ୍ଗୁର ଟିକେ ପାଉଡର ପକାଇଦେଲେ ଆଚାର ଗୁଡ଼ିକ ବହୁତ ଦିନ ଯାଏଁ ଭଲ ଥାଏ, ଖରାପ ହୋଇନଥାଏ। 25 ନମ୍ବର, ପିଆଜ ଭାଜିବା ସମୟରେ ସେଥିରେ ଟିକେ ଲୁଣ ପକାଇଦେଲେ ପିଆଜ ବହୁତ ଜଲ୍ଦି ସଫ୍ଟ ହୋଇଯାଇଥାଏ। 26 ନମ୍ବର, କ୍ଷୀର ଛିଣ୍ଡିଗଲେ ଆପଣ ସେଇ କ୍ଷୀର ଛିଣ୍ଡା ପାଣିକୁ ଆଉ ଫୋପାଡ଼ି ଦିଅନ୍ତୁ ନାହିଁ। ସେହି ପାଣିରେ ଆପଣ କ୍ଷୀର ଛିଣ୍ଡେଇ ପାରିବେ, ନହେଲେ ଆପଣ ଅଟା ଚକଟିଲା ବେଳେ ବି ବ୍ୟବହାର କରିପାରିବେ। 27 ନମ୍ବର, ଦହିବରା କଲା ସମୟରେ ଆପଣମାନେ କ'ଣ କରିବେ ନା, ବିରିରେ ଟିକେ ସୁଜି ପକାଇକି ଭଲ ଭାବରେ ଫେଣ୍ଟି ଦେବେ। ଏମିତି କଲେ ବରା ବହୁତ ନରମ ଲାଗିଥାଏ। 28 ନମ୍ବର, ଆଳୁ ପରଟା ତିଆରି କରିବା ବେଳେ ଆଳୁ ମସଲାରେ ଟିକେ କସ୍ତୁରୀ ମେଥି ମିଶାଇ ଦିଅନ୍ତୁ। ଦେଖିବେ ଆଳୁ ପରଟା ଏତେ ସ୍ୱାଦିଷ୍ଟ ଲାଗିବ ଯେ ସମସ୍ତେ ଅଧିକ ମାଗିକି ଖାଇବାକୁ ଇଚ୍ଛା କରିବେ। 29 ନମ୍ବର, ରସୁଣରୁ ଜଲ୍ଦି ଚୋପା ଛଡ଼େଇବାକୁ ଚାହୁଁଥିଲେ, ତ ରସୁଣ ଛଡ଼େଇବାକୁ ସମସ୍ତଙ୍କୁ ବହୁତ କଷ୍ଟ ଲାଗେ। ତେଣୁକରି ଆପଣ କ'ଣ କରିବେ ନା, କିଛି ଉଷୁମ ପାଣିରେ ରସୁଣ ଗୁଡ଼ାକୁ ଭିଜେଇ ଦେବେ। ତାପରେ ଦେଖିବେ ରସୁଣକୁ ଯେତେବେଳେ ଛଡ଼େଇବେ ଆପଣ, ରସୁଣ ଚୋପା ଶୀଘ୍ର ଶୀଘ୍ର ଛଡ଼େଇ ହେଇଯିବ। 30 ନମ୍ବର, କ୍ଷୀରରୁ ଅଧିକ ମଲେଇ ବାହାର କରିବା ପାଇଁ ଚାହୁଁଥିଲେ କ୍ଷୀରକୁ ସଠିକ୍ ଭାବରେ ଫାଷ୍ଟ ଫୁଟେଇ ଦିଅନ୍ତୁ। ତାପରେ ଏହାକୁ ଥଣ୍ଡା ହେବାକୁ ରଖନ୍ତୁ ଏବଂ ଏହାକୁ ଫ୍ରିଜରେ ରଖନ୍ତୁ। ଏହି କାରଣ ଦେଖିବେ କି କ୍ଷୀରରେ ଥିବା କ୍ରିମ୍ ଗୁଡ଼ିକ ଅଧିକ ପରିମାଣରେ ମୋଟା ହେଇକି ବାହାରିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।